ଆସୁଛି ଗ୍ରୀଷ୍ମ ଋତୁ। ତେବେ ଗ୍ରୀଷ୍ମ ଋତୁରେ ନିରବଚ୍ଛିନ୍ନ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ TPCODL ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ଟ୍ରାନ୍ସଫର୍ମର ସ୍ଥାପନ କରାଯାଉଥିବା ବେଳେ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯାଉଛି। ଏଥିସହିତ ଗ୍ରୀଷ୍ମ ସିଜନ୍ ପାଇଁ ମୋବାଇଲ୍ ଟ୍ରାନ୍ସଫର୍ମର ମଧ୍ୟ ମହଜୁଦ ରହିଛି। ଆବଶ୍ୟକ ସ୍ଥଳରେ ମୋବାଇଲ୍ ଟ୍ରାନ୍ସଫର୍ମର ମଧ୍ୟ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ TPCODL'ର ଲାଇନ୍ମ୍ୟାନ୍ ମଧ୍ୟ ଗ୍ରୀଷ୍ମ ସିଜନ୍ ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି। ଗ୍ରୀଷ୍ମ ସିଜନ୍ରେ ବିଦ୍ୟୁତ୍ ବ୍ୟବହାର ବଢ଼ିଯାଇଥାଏ, ଫଳରେ ଲୋଡ୍ ଅଧିକ ଯୋଗୁଁ ବିଭିନ୍ନ ସ୍ଥାନରେ କେବୁଲ୍ ଫଲ୍ଟ ଦେଖାଦେଇଥାଏ। ବିଭିନ୍ନ ସ୍ଥାନରେ ଟ୍ରାନ୍ସଫର୍ମର ମଧ୍ୟ ପୋଡ଼ି ଯାଇଥାଏ। ତେଣୁ ଏହିସବୁ ସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତ ସରଞ୍ଜାମ ସହିତ ଆମେ ପ୍ରସ୍ତୁତ ଥିବା କହିଛନ୍ତି ଲାଇନ୍ମ୍ୟାନ୍। ଲୋକ ଏସି ତାପରେ ଆମର ତାଙ୍କର ସବୁ ଫ୍ୟାନ୍ ସବୁ ବହୁତ ରିକ୍ୱାର୍ଡ଼ ହେଉଛି, ଗରମ ହେଲାଣି। ଆମର ଗୋଟେ ଗୋଟେ 11 KV ଫିଡ଼ର 200 ଆମ୍ପିୟର ଲୋଡ଼ ନେଉଛି। ତେଣୁ ଆମେ ତାହାର ଦୃଷ୍ଟି ରଖିକିନି ଆମ ଟାଟା ପାୱାର TPCODL ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଇମିଡ଼ିଏଟ୍ ତୁମେ ଲାଇନ୍ ଯେଉଁଠି ଖରାପ ହେବ, ଇଲେକ୍ଟ୍ରିକ୍ ପାୱାର ସପ୍ଲାଇ ତୁମେ ତୁରନ୍ତ ତାକୁ ଦେଖି ଚାହିଁକରି ତୁମେ ଠିକ୍ କରି। ଆମେ ମୋବାଇଲ୍ ଟ୍ରାନ୍ସଫର୍ମର ବ୍ୟବସ୍ଥା ବି ରଖିଛୁ, କେଉଁଠି ରାତି ଅଧରେ ଯଦି ଟ୍ରାନ୍ସଫର୍ମ ପଡ଼ିଲା ତାକୁ ମୋବାଇଲ୍ ଟ୍ରାନ୍ସଫର୍ମ ମଗେଇକି ଆମେ ସେଠି ସଂଯୋଗ କରିକି କନେକ୍ସନ୍ ଠିକ୍ଠାକ୍ ଦେଇ ସେଫ୍ଟି ଅନୁଯାୟୀ କାମ କରି ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ TPCODL